ଓଁ ଶ୍ରୀ ସାଇନାଥାୟ ନମ। ଆଜି ଶ୍ରୀ ସାଇ ସଚ୍ଚରିତ୍ରର 31 ଅଧ୍ୟାୟରେ ଶୁଣିବା ସାଇ ଦର୍ଶନର ମହାତ୍ମ୍ୟ। ମୃତ୍ୟୁ ସମୟରେ ମନୁଷ୍ୟ ଯେଉଁ ରୂପର ଚିନ୍ତା କରିଥାଏ, ପରଜନ୍ମରେ ସେହି ରୂପ ପ୍ରାପ୍ତ ହୁଏ। ଯେଉଁ ବ୍ୟକ୍ତି ଭଗବାନଙ୍କ ପାଦ ତଳେ ଅନବରତ ଅବନତ ହୋଇଥାନ୍ତି, ତାଙ୍କର ପୁନର୍ଜନ୍ମ ହୋଇନଥାଏ। ଠିକ୍ ସମୟରେ ଜାଗ୍ରତ ନ ରହିଲେ ଜୀବନର ସମସ୍ତ ସାଧନା ପଣ୍ଡ ହୁଏ। ଏହିଭଳି ଉଦାହରଣ ବହନ କରୁଥିବା କାହାଣୀଟିଏ ସାଇନାଥଙ୍କ ସମ୍ମୁଖରେ ଘଟିଥିଲା। ଥରେ ବିଜୟାନନ୍ଦ ନାମରେ ଜଣେ ମାଡ୍ରାସୀ ସନ୍ନ୍ୟାସୀ ମାନସରୋବର ତୀର୍ଥ କରିବା ଉଦ୍ଦେଶ୍ୟରେ ବାହାରିଥିଲେ। ବାଟରେ ତାଙ୍କ ଯିବା ରାସ୍ତାରେ ଶିରିଡ଼ି ପଡ଼ୁଥିବାରୁ ସେ ବାବାଙ୍କ ଖ୍ୟାତି ଶୁଣି ତାଙ୍କୁ ଦର୍ଶନ କରିବା ପାଇଁ ଶିରିଡ଼ିଠାରେ ଅଟକି ଯାଇଥିଲେ। ସେ ବାବାଙ୍କୁ ଦର୍ଶନ କଲାବେଳେ ବାବା କ୍ରୁଦ୍ଧ ହୋଇ ଉପସ୍ଥିତ ଲୋକଙ୍କୁ କହିଥିଲେ, ସନ୍ନ୍ୟାସୀଙ୍କୁ ବାହାର କରିଦିଅ। କିନ୍ତୁ ସନ୍ନ୍ୟାସୀଙ୍କର ବାବାଙ୍କ ପ୍ରତି ଶ୍ରଦ୍ଧା ଉଛୁଳି ପଡ଼ିଥିଲା। ସେ ଶିରିଡ଼ିରେ ରହିବାର 2 ଦିନ ପରେ ଗୋଟିଏ ଚିଠି ପାଇଲେ ଯେ ତାଙ୍କର ମାତା ମୃତ୍ୟୁ ସହ ସଂଗ୍ରାମରତ। ତେଣୁ ସେ ମାନସରୋବର ଯାତ୍ରା ସ୍ଥଗିତ ରଖି ବାବାଙ୍କୁ ନିଜର ମାତାର ସେବା କରିବାକୁ ଯିବାକୁ ଅନୁମତି ମାଗିଥିଲେ। ଶ୍ରୀ ସାଇ ସର୍ବଦ୍ରଷ୍ଟା ଥିଲେ। ସେ ଜାଣିପାରିଥିଲେ ସନ୍ନ୍ୟାସୀଙ୍କର ଆୟୁଷ ଆଉ ଅଳ୍ପ ଦିନ। ବାବା ସନ୍ନ୍ୟାସୀଙ୍କୁ ଉତ୍ତର ଦେଲେ, ଯଦି ତୁମ ମାତା ପାଇଁ ତୁମର ଏତେ ଶ୍ରଦ୍ଧା, ତେବେ ସନ୍ନ୍ୟାସୀ ହେଉଥିଲ କାହିଁକି? ଏହି ପୋଷାକରେ ରହି ଆସକ୍ତି ଶୋଭା ପାଏ ନାହିଁ। ତୁମେ ପୂର୍ବଜନ୍ମର କର୍ମ ଯୋଗୁଁ ଏଠାକୁ ଆସିପାରିଛ। ଆସନ୍ତାକାଲିଠାରୁ ଭାଗବତ ପଠନ ଆରମ୍ଭ କର। 3 ସପ୍ତାହ ମଧ୍ୟରେ 3 ଥର ପାରାୟଣ କର। ଏହା କଲେ ପ୍ରଭୁ ଖୁସି ହେବେ ଓ ତୁମର ମାୟା ମୋହ ଆସକ୍ତି ଦୂର ହେବ। ସନ୍ନ୍ୟାସୀ ତା ପରଦିନ ସକାଳେ ଶୁଦ୍ଧପୁତ୍ତ ସ୍ନାନ ପରେ ଲେଣ୍ଡିବାଗ ଭଳି ନିରୋଳା ସ୍ଥାନରେ ପାରାୟଣ ଆରମ୍ଭ କରି 2 ସପ୍ତାହରେ 2 ଥର ପାରାୟଣ ସମାପ୍ତ କରିଥିଲେ। ତୃତୀୟ ଥର ପାରାୟଣ ଆରମ୍ଭ କରିବା ସମୟରେ ହଠାତ୍ ସେ ଅସୁସ୍ଥ ହୋଇପଡ଼ିଥିଲେ। 2 ଦିନ ପରେ ସେ ବାବାଙ୍କ କୋଳରେ ମୁଣ୍ଡ ରଖି ଦେହତ୍ୟାଗ କରିଥିଲେ। ଏହିପରି ସନ୍ନ୍ୟାସୀଙ୍କର ମୃତ୍ୟୁ ସମୟରେ ସାଇଙ୍କ ପାଖରେ ଥିବାରୁ ସେ ପରମଗତି ଲାଭ କରିଥିଲେ। ଆଉ ଗୋଟିଏ କାହାଣୀ ହେଉଛି, ବାଲାରାମ ମାନକର ନାମରେ ଜଣେ ଗୃହସ୍ଥ ବାବାଙ୍କର ବଡ଼ ଭକ୍ତ ଥିଲେ। ତାଙ୍କ ପତ୍ନୀଙ୍କର ଦେହାନ୍ତ ପରେ ସେ ମନରେ ଶାନ୍ତି ହରାଇଥିଲେ। ସେ ସଂସାରର ସମସ୍ତ ପ୍ରକାର କାମନା ବାସନା ତ୍ୟାଗ କରି ଏବଂ ଘରର ସବୁ ଭାର ପୁଅ ଉପରେ ନ୍ୟସ୍ତ କରି ଶିରିଡ଼ି ପଳାଇ ଆସିଥିଲେ। ଶ୍ରୀ ସାଇ ଦିନେ ମାନକରଙ୍କୁ ଡାକି 12 ଟଙ୍କା ଦେଇଥିଲେ ଓ ମଛିନ୍ଦ୍ରଗଡ଼କୁ ଯାଇ ତପସ୍ୟା କରିବାକୁ ପ୍ରବର୍ତ୍ତାଇଥିଲେ। ସେ ବାବାଙ୍କ ବଚନ ମାନି ନେଇଥିଲେ ମଧ୍ୟ ସେଠାରେ ବାବାଙ୍କ ଦର୍ଶନରୁ ବଞ୍ଚିତ ହେବେ ବୋଲି ମନ ଦୁଃଖରେ ଥିଲେ। କିନ୍ତୁ ଗୁରୁ ବାକ୍ୟକୁ ଅନ୍ୟଥା ନ କରି ସେ ମଛିନ୍ଦ୍ରଗଡ଼ ଗଲେ। ବାବାଙ୍କ କହିବା ପ୍ରକାରେ ସେଠାରେ ସେ ଦିନକୁ 3 ଥର ଲେଖାଏଁ ଧ୍ୟାନ କଲେ। ଥରେ ସେଠାରେ ସେ ଗଭୀର ଭାବରେ ଧ୍ୟାନରେ ଥିଲାବେଳେ ବାବାଙ୍କୁ ବ୍ୟକ୍ତିଗତ ଭାବରେ ଦର୍ଶନ କରିଥିଲେ। ସେ କେବଳ ଦେଖିନଥିଲେ, ତା ସହିତ ବାବାଙ୍କୁ ପ୍ରଶ୍ନ ମଧ୍ୟ ପଚାରିଥିଲେ। ବାବା ତାଙ୍କୁ ପ୍ରତ୍ୟୁତ୍ତରରେ କହିଥିଲେ, ଏବେ ତୁମେ ଏଠାରେ ଯାହା କିଛି ଦେଖୁଛ, ସେହି ଏକା ବ୍ୟକ୍ତିକୁ ଶିରିଡ଼ିରେ ଦେଖିଥିଲ କି ନାହିଁ? ମଛିନ୍ଦ୍ରଗଡ଼ରୁ ମାନକର କିଛି ଦିନ ପରେ ଘରକୁ ଫେରିବାକୁ ମନ କରିଥିଲେ। ସେ ପୁନେ ରେଳ ଷ୍ଟେସନରେ ଟିକେଟ୍ କଲାବେଳେ ଜଣେ ଗାଉଁଲି ବ୍ୟକ୍ତି ଦାଦର ନିମନ୍ତେ ଟିକେଟ୍ ଖଣ୍ଡିଏ କିଣିଥିଲେ। ମାନକର ଦାଦର ଯାଉଥିବା ଜାଣି ସେ ତାଙ୍କୁ ତାଙ୍କ ଟିକେଟ୍ଟି ପ୍ରଦାନ କଲେ। ମାନକର ଟିକେଟ୍ଟିର ପଇସା କାଢ଼ିବା ଭିତରେ ସେ ଗାଉଁଲି ବ୍ୟକ୍ତିଙ୍କର ଆଉ ପତ୍ତା ମିଳିନଥିଲା। ସେ ମାନକରଙ୍କୁ ଋଣୀ କରିଦେଇ ଉଭାନ ହୋଇଗଲେ। ମାନକର ବିଭିନ୍ନ ଆଡ଼େ ଗଲେ ମଧ୍ୟ ଶେଷକୁ ଶିରିଡ଼ିକୁ ଫେରି ଆସିଥିଲେ ଏବଂ ଶିରିଡ଼ିର ପବିତ୍ର ମାଟିରେ ସେ ଦେହତ୍ୟାଗ କରିଥିଲେ। ସେମିତି ତାତ୍ୟା ନୁଲକର ଓ ମହାନ ଭକ୍ତ ମେଘା ମଧ୍ୟ ଆଶୀର୍ବାଦ ପ୍ରାପ୍ତ ହୋଇ ଶ୍ରୀ ସାଇଙ୍କ ପୂଜା କରୁ କରୁ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ମେଘାଙ୍କ ଦେହାନ୍ତ ପରେ ବାବା ଗ୍ରାମବାସୀମାନଙ୍କ ସହିତ ତାଙ୍କ ଶବ ଉପରେ ଫୁଲ ପକାଇ ଶ୍ମଶାନ ପର୍ଯ୍ୟନ୍ତ ଯାଇଥିଲେ ଏବଂ ତାଙ୍କର ମୃତ୍ୟୁ ପାଇଁ କରୁଣ ସ୍ୱରରେ ଦୁଃଖ ପ୍ରକାଶ କରି ଫେରି ଆସିଥିଲେ। ସବୁଠାରୁ ବିସ୍ମୟକର କଥା, ବାବାଙ୍କର ମହାନିର୍ବାଣର 7 ଦିନ ପୂର୍ବରୁ ଗୋଟିଏ ଭୀଷଣକାୟ ବ୍ୟାଘ୍ର ବାବାଙ୍କ ପାଖରେ ମୋକ୍ଷ ଲାଭ କରିଥିଲା। ସେହି ବ୍ୟାଘ୍ର କୌଣସି ଅଜଣା ରୋଗରେ ପୀଡ଼ିତ ହୋଇ କଷ୍ଟ ପାଉଥିଲା। ତାର ମାଲିକମାନେ ତାକୁ ଲୁହା ବେଡ଼ିରେ ବାନ୍ଧି ଗୋଟାଏ ଶଗଡ଼ରେ ଧରି ବାବାଙ୍କୁ ଦର୍ଶନ କରିବାକୁ ଆସିଥିଲେ। ସେହି ବ୍ୟାଘ୍ରକୁ ମାଲିକମାନେ ମସଜିଦରେ ଦ୍ୱାର ପାଖରୁ ଶଗଡ଼ରୁ ଓହ୍ଲାଇଥିଲେ। ବ୍ୟାଘ୍ରଟି ପାହାଚ ନିକଟକୁ ଆସିଥିଲା ଓ ଶ୍ରୀ ସାଇଙ୍କର ଦିବ୍ୟଜ୍ୟୋତି ଦେଖିବା କ୍ଷଣି ଚମକି ପଡ଼ିଥିଲା। ତାପରେ ବ୍ୟାଘ୍ରଟି ପାହାଚ ଆରୋହଣ କରିଥିଲା ଏବଂ ବାବାଙ୍କୁ ଏକଲୟରେ ଚାହିଁ ତାର ଲାଙ୍ଗୁଡ଼କୁ ଭୂମି ଉପରେ 3 ଥର ପିଟିଲା। ଗୋଟିଏ ଗର୍ଜନ ଠାଳି ସେହିଠାରେ ଟଳି ପଡ଼ିଥିଲା। ତାର ମାଲିକମାନେ ପ୍ରଥମେ ବିଷଣ୍ଣ ହୋଇଥିଲେ, କିନ୍ତୁ ପରେ ଖୁସି ହୋଇଥିଲେ। ତାର କାରଣ ସେହି ରୋଗାକ୍ରାନ୍ତ ବ୍ୟାଘ୍ରଟି ନିଶ୍ଚିନ୍ତ ଭାବେ ମୃତ୍ୟୁମୁଖରେ ପଡ଼ିଥାନ୍ତା, କିନ୍ତୁ ବାବାଙ୍କ ସମ୍ମୁଖରେ ମୃତ୍ୟୁ ହେବାରୁ ସେ ମୋକ୍ଷ ଲାଭ କଲା। ସେ ଅତି ଭାଗ୍ୟବାନ ହୋଇଥିବାରୁ ବାବାଙ୍କ ସମ୍ମୁଖରେ ମୃତ୍ୟୁବରଣ କଲା। ସନ୍ଥଙ୍କ ସମ୍ମୁଖରେ ମୃତ୍ୟୁବରଣ କଲେ ତାର ପୁନର୍ଜନ୍ମର ଆଶଙ୍କା ନଥାଏ। ତାର ମାଲିକମାନେ ଶ୍ରୀ ସାଇଙ୍କୁ ବ୍ୟାଘ୍ରକୁ କିପରି ସମାଧି ଦେବେ ତା ପ୍ରଶ୍ନର ଉତ୍ତରରେ ବାବା ସେମାନଙ୍କୁ କହିଥିଲେ, ପାଖରେ ଥିବା ଶିବ ମନ୍ଦିରର ନନ୍ଦୀ ପାଖରେ ତାକୁ ସମାଧି ଦିଅ। ତୁମ୍ଭେମାନେ ତାକୁ ସମାଧି ଦେଲେ ସେ ମୋକ୍ଷପ୍ରାପ୍ତ ହେବ ଓ ସେ ତୁମ ଋଣ ତଥା ବନ୍ଧନରୁ ମୁକ୍ତି ହୋଇ ତୁମ୍ଭ ପାଖରେ ତୁମ ହାତରେ ପାଇବ। ସେ ପୂର୍ବଜନ୍ମରେ ତୁମ ପାଖେ ଋଣୀ ଥିଲା। ସାର କଥା, ମୃତ୍ୟୁ ସମୟରେ ମନୁଷ୍ୟ ଯେଉଁ ରୂପ ଚିନ୍ତା କରେ, ପରଜନ୍ମରେ ସେହି ରୂପ ପ୍ରାପ୍ତ ହୁଏ। କିନ୍ତୁ ସନ୍ଥମାନଙ୍କ ସମ୍ମୁଖରେ ବା ଭଗବାନଙ୍କ ନାମ ସ୍ମରଣରେ ଯାହାର ମୃତ୍ୟୁ ହୁଏ, ସେ ଭଗବାନଙ୍କ ଭିତରେ ଏକାକାର ହୋଇଯାଏ, ଅର୍ଥାତ୍ ସେ ମୋକ୍ଷ ଲାଭ କରେ ଏବଂ ତା'ର ପୁନର୍ଜନ୍ମ ହୁଏ ନାହିଁ। ଓଁ ଶ୍ରୀ ସାଇନାଥାୟ ନମଃ। ହେ ପ୍ରଭୁ, ସଂସାରର ସମସ୍ତ ପ୍ରାଣୀଙ୍କର ମଙ୍ଗଳ କରନ୍ତୁ, ଏହା ହିଁ ଆପଣଙ୍କ ପାଖରେ ମୋର କୋଟି କୋଟି ନିବେଦନ।